ଧ୍ୟାନର ସହିତ ଦେଖନ୍ତୁ ଏ ବଡ଼ ବଡ଼ ପାଦ ଚିହ୍ନ ଯାହାକି ଏକ ବଡ଼ ଦନ୍ତା ହାତୀର, ଯିଏକି କେଉଁଝର ସ୍ଥିତ ହସନପୁର ଗ୍ରାମରେ ଆଜି ସକାଳ 5ଟା 5:30 ବେଳେ ପଶି ଆସିଛି ଏବଂ ସମସ୍ତେ ସତର୍କ ରୁହନ୍ତୁ। ପିଛା କାଚ ପଡ଼ିବ, ବର୍ତ୍ତମାନ ଆମର କାଚ ପଡ଼ିବ ନା ପିଛା। ବନ ବିଭାଗର କର୍ମଚାରୀମାନେ ସକାଳୁ ଡ୍ରୋନ୍ ସହାୟତାରେ ହାତୀଟିକୁ ଖୋଜୁଥିଲେ। ଇଏ ତାର ଏକ ଛୋଟ ଫୁଟେଜ। 5 କିଲୋମିଟର ଉଡ଼ିଲେ ଡ୍ରୋନ।